हाय फ्रेंड्स, गुड इवनिंग। आज गुरुवार संध्या रे अनेक गुरुत्वपूर्ण सूचना सहित पंचायत निर्वाचन को नहीं बड़ बड़ गुरुत्वपूर्ण खबर आसी। यहाँ सहित पाणीपाग ठारु आरंभ करी सुना क्रिकेट संपर्कित खबर रही। तेबे आसंतु आज संध्यार आसीथिबा गुरुत्वपूर्ण खबर गुड़िक उपरे नजर पकाइबा। युक्त दुई कलेज अध्यक्ष मानको निर्देश, 28 तारीख सुधा त्रैमासिक परीक्षा मार्क दियो। 2020 रे नाम लिखाइथिबा छात्र छात्री मानकर बोर्ड परीक्षा एप्रिल मासरे अनुष्ठित हेबो। ता पूर्वरु कलेज गुडीक त्रैमासिक परीक्षार थियोरी और प्राक्टिकल मार्क आज सुधा दाखल करिबाकु कुहा जायथिला। मात्र अधिकांश कलेज कर्तृपक्ष छात्र छात्री मानकर मार्क दाखल करिनथिबारु मार्क अपलोड अवधि वृद्धि करा जायछि। आसंता 28 तारीख मध्यरात्रि सुधा यही प्रक्रिया शेष करिबाकु परिषद पक्षर आज समस्त कलेज अध्यक्ष मानकु चिट्ठी लिखि अवगत करा जायछि। नंबर एक, पांच दिन धरी राज्य में वर्षा संभावना। देशर अधिकांश अंचल शीतलहरी जारी रही। दिन बेला तापमात्रा आंशिक रोकता बेले रातिर तापमात्रा वृद्धि पाउचे। तेबे यार भितर राज्यर किसी स्थान में आगामी पांच दिन पर्यंत वर्षा लगि रहिबो बोली आलर्ट जारी करिछि पाणीपाग विभाग। पाणीपाग विभाग एने सूचना प्रदान करिछि कि वर्षा व्यतीत पहाड़िया अंचल मानकरे तुषारपात होबार संभावना रही। पाणीपाग विभाग सूचना अनुसार तमिलनाडु, केरल, उत्तराखंड आदि राज्य में 3-4 दिन पर्यंत वर्षा हेबो। सेहिपरी ओडिशा रे मध्य आसंता 5 दिन पर्यंत किछि अंचल रे वर्षा संभावना रहिछि बोली पाणीपाग विभाग कहिछि। नंबर दुई, काली द्वितीय पर्याय पंचायत निर्वाचन भोट। आसंता काली राज्य द्वितीय पर्याय पंचायत निर्वाचन पर भोट पड़ाक जाऊँ। एथपाई गत काली संध्यारु सरी प्रचार। राज्यर 186 जिला परिषद जोन और 1514 ग्राम पंचायत में भोट ग्रहण होब। 20,436 वार्ड मेम्बर आसन पर काली जनादेश होब। एथपाई प्रस्तुत सरी बूथ। आज समस्त बूथ में पहुंची सारी पुलिंग पार्टी। आसंता काली सकाळ 7:00 दिन गोटाए पर्यंत मतदान चलिबो। वार्ड मेंबर, सरपंच, समिति सभ्य और जिला परिषद सभ्य पाई भिन्न भिन्न 4 प्रकार बालट पेपर रही। नंबर 3, सांबादिकंकु आक्रमण 8 गिरफ। पूरी कोणसा गड़सा गदा सांबादिकंकु आक्रमण घटनार आसी बड़ खबर। यही घटनारे 8 जन को गिरफ्त करा जाइछि। 8 जन को गिरफ्त करिछि गड़सा गदा थाना पुलिस। तेबे यही अभियुक्त मानक ठारु गोटे मोबाइल फोन, 2 बूम और टेलीकास्ट मशीन जबत करिछि। अतिरिक्त एसपी और डीएसपी नेतृत्व में स्वतंत्र टीम चढ़ाऊ करिथिला। नंबर 4, जाजपुर निर्वाचन हिंसा, 14 जन को गिरफ्त कला पुलिस। जाजपुर जिले में प्रथम पर्याय निर्वाचन में विशृंखला कर 14 जन को गिरफ्त कर पुलिस। गतकाली जाजपुर और धर्मशाला ब्लक्र 10 बूथ में जबरदखल कैंपिंग सहित पुलिस को माड़, पुलिस गाड़ी भंगारुजा अभियोग गिरफ्त कर आज 14 जन को। राति तमाम भिन्न भिन्न अंचल काली चढ़ाऊ कर पुलिस। मिलता सूचना मुताबक काली जाजपुर जिलार रुद्रपुर पंचायत में निर्वाचन हिंसा घटी 11 जन आहत और 3 जन गुरुतर होती। नंबर 5, निर्वाचनी हिंसाकांड में शासक दल संपृक्त कहला बीजेपी। पंचायत निर्वाचन आरंभरु घटला रक्ताक्त संघर्ष। केउठी भोट बाक्स हड़प कले लोक तो केउठारे गोष्ठी संघर्ष घटी गुरुतर हेलेनी लोक। राज्यर विभिन्न स्थान रे एभली भयानक चित्र देखा मिलता बेले एथिपाई राज्य सरकार को सीधा सड़क टार्गेट करिछे बीजेपी। बीजेपी राज्य समीर महांती कहिछंती कि एथिपाई राज्य सरकार ही दायी। सेबड़े बीजेडी सांगठनिक संपादक प्रणव प्रकाश दास कहते जे बीजेडी सबुबले अहिंसार विश्वास करे। शांतिपूर्ण निर्वाचन में ही गणतंत्र संभव। तेणु राज्य में बीजेपी दल एपरी भयानक हिंसाकांड करुच्चे हार भयरे। नंबर 6, किन्नर को मर्डर कला किए। किन्नर को धारुआ अस्त्र तंटिकाटी हत्या। संबलपुर बुर्ला थाना अंचल एभली घटना घटी। खबर पाइबा पर बुर्ला पुलिस घटनास्थल पहुंची तदंत आरंभ कर पुलिस शब जबत कर व्यवच्छेद लगी बुर्ला बड़ मेडिकल को पठाई देती। सूचना मुताबक किन्नर फिरोज छातिया गोशाला कदमपड़े रोते। आज गोड़भाग छक संबलपुर जातीय राजपथ बाम पार्श्वे मृतदेह पड़ता और धारुआ अस्त्र तंटिकाटी दि जाए। नंबर 7, कोविड कटकणा को हटाइबा को केन्द्र चिट्ठी पर प्रतिक्रिया रखिले स्वास्थ्य निर्देशक।
କୋଭିଡ୍ ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି ନିଜ ରାଜ୍ୟର ସ୍ଥାନୀୟ କୋଭିଡ୍ ସ୍ଥିତିକୁ ଦୃଷ୍ଟିରେ ରଖି କିଛି ରାଜ୍ୟ ଅତିରିକ୍ତ କଟକଣା ଲଗାଇଛନ୍ତି। ନିୟମ କୋହଳ କରିବା ଲାଗି କେନ୍ଦ୍ର ସରକାରଙ୍କ ଠାରୁ ଚିଠି ଆସିଛି, ଏହାପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଆମ ରାଜ୍ୟରେ ଗାଇଡ୍ଲାଇନ୍ ଅନୁସାରେ କଟକଣା ହୋଇଛି, ସରକାରଙ୍କର ଏହା ଉପରେ ପୁରା ନଜର ରହିଛି, କୋଭିଡ୍ ସ୍ଥିତିର ସମୀକ୍ଷା ମଧ୍ୟ ଠିକ୍ ଭାବରେ କରାଯାଉଛି। ଆଉ କିଛିଦିନ ମଧ୍ୟରେ ରାଜ୍ୟରେ ସଂକ୍ରମଣ ଆହୁରି ତଳକୁ ଖସିବ, ହସ୍ପିଟାଲରେ ରେଟ୍ ମଧ୍ୟ କମୁଛି, ଆଗକୁ ସ୍ଥିତି ଆହୁରି ସୁଧୁରି ଆସିବ ବୋଲି ସେ କହିଛନ୍ତି। ନମ୍ବର ଆଠ, ଭିଜିଲାନ୍ସ ଇତିହାସରେ ପ୍ରଥମ ଘଟଣା, ଡାକ୍ତରଙ୍କ ଘରୁ କୋଟି କୋଟି ଟଙ୍କା ଜବତ। ଭିଜିଲାନ୍ସ ଇତିହାସରେ ରେକର୍ଡ, ଡାକ୍ତରଙ୍କ ସମ୍ପତ୍ତି ଦେଖି ଜଳକା ହୋଇଗଲେ ଭିଜିଲାନ୍ସ ଅଧିକାରୀ। ଗିରଫ ହୋଇଛନ୍ତି କାକଟପୁର ଚାରିଛକରେ କାର୍ଯ୍ୟରତ ଡାକ୍ତର ସୁକାନ୍ତ ଜେନା। ରାତି ସାରା ଡାକ୍ତରଙ୍କ ଘରେ ଚାଲିଥିଲା ଟଙ୍କା ଗଣା, ଯାଞ୍ଚ ହେବା ପରେ ଧରା ପଡ଼ିବା ପରେ କୋଟି କୋଟି ଟଙ୍କା ବିଡ଼ା ଜବତ ହୋଇଛି। ଭୁବନେଶ୍ୱର ପଟିଆରେ ରେଡ୍ କରି ବିଡ଼ା ବିଡ଼ା ଟଙ୍କା ଜବତ କରିଛି ଭିଜିଲାନ୍ସ। ଏକା ସାଙ୍ଗରେ ଡାକ୍ତରଙ୍କ ଘରୁ ନଗଦ କୋଟିଏରୁ ଅଧିକ ଟଙ୍କା ଜବତ ହୋଇଛି। ଟଙ୍କା ଗଣିବାକୁ ଭୁବନେଶ୍ୱରରୁ ପଟିଆ ସ୍ଥିତ ଘରକୁ ଆସିଥିଲା ଟଙ୍କା ଗଣା ମେସିନ୍। ନମ୍ବର ନଅ, ବାହାଘର ବେଳେ କୂଅରେ ପଡ଼ି ତେର ମୃତ୍ୟୁ। ଗତକାଲି ରାତିରେ ପୂର୍ବାଞ୍ଚଳ ଉତ୍ତରପ୍ରଦେଶର କୁଶିନଗର ଜିଲ୍ଲା ଅନ୍ତର୍ଗତ ଗୋଟାଇ ଗ୍ରାମରେ ଏକ ବିବାହ ଅନୁଷ୍ଠିତ ହେଉଥିବା ବେଳେ ଆକସ୍ମିକ ଭାବରେ କୂଅରେ ପଡ଼ିଯିବାରୁ କେତେଜଣ ମହିଳାଙ୍କ ସମେତ ଶିଶୁ ଓ 13 ଜଣଙ୍କର ମୃତ୍ୟୁ ଘଟିଛି। ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ପୁରାତନ କୂଅରେ ଢଙ୍କା ଯାଇଥିବା ଏକ ସ୍ଲାବ ଉପରେ ଉକ୍ତ ମହିଳା ଓ ପିଲାମାନେ ବସିଥିଲେ, ତେବେ ଓଜନ ସହ୍ୟ ନ କରିବାରୁ ପୁରୁଣା ସ୍ଲାବଟି ଭାଙ୍ଗି ଯିବାରୁ କୂଅରେ ପଡ଼ିଯାଇଥିଲେ ସମସ୍ତ ଲୋକ। ତେବେ ସେମାନଙ୍କୁ ଉଦ୍ଧାର କରି ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ 13 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ନମ୍ବର ଦଶ, ସରିଲା ଖଣ୍ଡଗିରି କୁମ୍ଭମେଳା। ବୁଧବାର ଦିନ ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ଖଣ୍ଡଗିରିରେ ପ୍ରସିଦ୍ଧ କୁମ୍ଭମେଳା ଉଦ୍ଯାପିତ ହୋଇଛି। ଏହି ଅବସରରେ ଦିନ ତମାମ ଭାଗବତ ପାଠ କରାଯାଇଥିଲା, ମନ୍ତ୍ରଧ୍ୱନି ଓ ନାମ ସଂକୀର୍ତ୍ତନରେ ସମଗ୍ର ଅଞ୍ଚଳ ପରିକମ୍ପିତ ହୋଇଥିଲା। ତେବେ ସମ୍ପୂର୍ଣ୍ଣ କୋଭିଡ୍ କଟକଣା ସହିତ ଚଳିତ ବର୍ଷ ଖଣ୍ଡଗିରି କୁମ୍ଭମେଳା ଶେଷ ହୋଇଛି। ନମ୍ବର ଦଶ, ହଜାରେ ତଳକୁ ଖସିଲା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅନେକ ଦିନ ପରେ ରାଜ୍ୟରେ ଏବେ କରୋନା ଆକ୍ରାନ୍ତ ମାମଲାରେ ଖୋର୍ଦ୍ଧା ଜିଲ୍ଲା ଦ୍ୱିତୀୟ ସ୍ଥାନକୁ ଆସିଛି। 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରେ 886 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 169 ଜଣ ଶିଶୁ ଥିବାବେଳେ ସଙ୍ଗରୋଧ କେନ୍ଦ୍ରରୁ 516 ଜଣ ଓ ସ୍ଥାନୀୟ ସଂକ୍ରମଣ 370 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁର ଜିଲ୍ଲାରୁ ସର୍ବାଧିକ 189 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 86, କୋରାପୁଟ ଜିଲ୍ଲାରୁ 66, କଟକରୁ 40 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 11, ଦେଶରେ ମଧ୍ୟ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗୁରୁବାର ସକାଳ 8:00 ସୁଦ୍ଧା ରିପୋର୍ଟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 30,757 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଏହି 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 441 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏବେ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 419,000 ପାର କରିଛି। ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 332,918। ନମ୍ବର 12, ବସ୍ ଯୋଗେ ସଡ଼କ ପଥରେ ଦିଲ୍ଲୀରୁ ଲଣ୍ଡନ ଯାତ୍ରା। କେବଳ ଆକାଶମାର୍ଗ ନୁହେଁ, ଭାରତ ମ୍ୟାମାର ସୀମା ଉତ୍ତେଜନା ହ୍ରାସ ପାଇବା ପରେ ଖୁବ୍ ଶୀଘ୍ର ସଡ଼କ ପଥରେ ଦିଲ୍ଲୀରୁ ଲଣ୍ଡନ ଯାତ୍ରା କରିହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁସାରେ ଆଗାମୀ ସେପ୍ଟେମ୍ବର ମାସରେ ଦିଲ୍ଲୀରୁ ଏହି ଅତ୍ୟାଧୁନିକ ବିଳାସମୟ ବସ୍ ଯାତ୍ରା ଆରମ୍ଭ କରାଯିବ। ଏଥିରେ ମୋଟ 18 ଦେଶ ପରିକ୍ରମା କରିହେବ, ଯାହାକି 70 ଦିନର ବସ୍ ଯାତ୍ରା ହେବ। ତେବେ ଏହି ବସ୍ ଯାତ୍ରା 20,000 କିଲୋମିଟର ଯାତ୍ରା ହେବ। ଆପଣ ଚାହିଁଲେ ଏଥିରେ ଯାତ୍ରା କରିପାରିବେ, ଏଥିପାଇଁ ଆପଣଙ୍କୁ 15,00,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ନମ୍ବର 13, ୟୁକ୍ରେନ ସୀମାରୁ ସୈନ୍ୟ ପ୍ରତ୍ୟାହାର ଦାବି ମିଛ, କହିଲା ଆମେରିକା। ସୈନ୍ୟ ପ୍ରତ୍ୟାହାର କରାଯାଇଛି ବୋଲି କ୍ରିମିନେଲ ଦାବି କରୁଥିବା ବେଳେ ବାସ୍ତବରେ ୟୁକ୍ରେନ ସୀମାରେ ରୁଷ ଆହୁରି 7,000 ସୈନ୍ୟ ମୁତୟନ କରିଥିବା କଥା ଯୁକ୍ତରାଷ୍ଟ୍ର ଆମେରିକା କହିଛି। ରୁଷ ୟୁକ୍ରେନ ଆକ୍ରମଣ କରିବ ବୋଲି ଆଶଙ୍କା ଥିଲା, ଏବେ କିନ୍ତୁ ଆଶଙ୍କା କମିଛି। ତଥାପି କିନ୍ତୁ ଏବେ ସୈନ୍ୟ ପ୍ରତ୍ୟାହାର କରାଯାଇନାହିଁ, କୌଣସି ମୁହୂର୍ତ୍ତରେ କିଛି ହେବାର ମଧ୍ୟ ସମ୍ଭାବନା ରହିଥିବା ଆମେରିକା କହିଛି। ନମ୍ବର 14, ଭୂସ୍ଖଳନରେ 78 ମୃତ୍ୟୁ। ବ୍ରାଜିଲରେ ପ୍ରବଳ ବର୍ଷା ଓ ବନ୍ୟା, ଲଗାତାର 3 ଦିନ ଧରି ବଡ଼ ଧରଣର ବର୍ଷା ହେବା ପରେ ବଡ଼ ଧରଣର ବନ୍ୟା ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଫଳରେ ଭୂସ୍ଖଳନ ମଧ୍ୟ ଘଟିଛି। ଭୂସ୍ଖଳନରେ 78 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 21 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଏବେ ବି ଅନେକ ଅଞ୍ଚଳରେ ଲୋକମାନେ ମାଟି ପୋତି ମାଟି ତଳେ ପୋତି ହୋଇ ରହିଥିବା ସନ୍ଦେହ କରାଯାଉଛି।